ଦେଶର ବ୍ୟବହୃତ ବା ୟୁଜ୍ଡ କାର୍ ବଜାର ଢେର ମାତ୍ରାରେ ବଢ଼ିଯାଇଛି। ପୁରୁଣା ଗାଡ଼ିକୁ କମ୍ ଦାମରେ ପାଉଛନ୍ତି ଉପଭୋକ୍ତା। କିନ୍ତୁ ଏବେ ଏହି ବ୍ୟବହୃତ ବା ପୁରୁଣା ଗାଡ଼ି ମହଙ୍ଗା ହେବାକୁ ଯାଉଛି। ଇଲେକ୍ଟ୍ରିକ୍ ଯାନ ସହିତ ସବୁ ପ୍ରକାର ପୁରୁଣା କାର୍ ଟ୍ରାଞ୍ଜାକ୍ସନ୍ ଉପରେ ଟିକସ ପଡ଼ିବ। ବିଭିନ୍ନ କମ୍ପାନୀଗୁଡ଼ିକ ଦ୍ୱାରା ବ୍ୟବହୃତ କାର୍ଗୁଡ଼ିକର ବିକ୍ରି ଉପରେ ସାମଗ୍ରୀ ଏବଂ ସେବା ଟିକସକୁ 12%ରୁ 18%କୁ ବଢ଼ାଇଛି ଜିଏସ୍ଟି ପରିଷଦ। କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ମଧ୍ୟରେ ଥିବା ଅନ୍ତର, ଯାହାକୁ ମାର୍ଜିନ୍ ବୋଲି କୁହାଯାଇଥାଏ, ତାହା ଉପରେ ଏହି ଟିକସ ଲାଗୁ ହେବ। ବ୍ୟକ୍ତିଗତ ବିକ୍ରେତା ତଥା କ୍ରେତାଙ୍କ ଉପରେ ପରିବର୍ତ୍ତିତ ଟିକସ ହାରର ପ୍ରଭାବ ପଡ଼ିବ ନାହିଁ। ସେମାନଙ୍କ ପାଇଁ 12% ଟିକସ ଜାରି ରହିବ। ଅର୍ଥାତ୍ ବ୍ୟକ୍ତିଗତ ଭାବରେ ପୁରୁଣା ଗାଡ଼ି କ୍ରେତା ତଥା ବିକ୍ରେତାଙ୍କ ଉପରେ ଜିଏସ୍ଟି ବୃଦ୍ଧିର କୌଣସି ପ୍ରଭାବ ପଡ଼ିବ ନାହିଁ। ଆଜି ରାଜସ୍ଥାନର ଜୟସଲମରଠାରେ ଆୟୋଜିତ ପରିଷଦର 55ତମ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ନୂଆ ଇଭି କ୍ରୟ ଉପରେ 5% ଟିକସ ଲାଗିବ। ପୁରୁଣା ଇଭି ଉପରେ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିକ୍ରି କଲେ କୌଣସି ଜିଏସ୍ଟି ଲାଗିବ ନାହିଁ। କିନ୍ତୁ ଯଦି କୌଣସି କମ୍ପାନୀ ଏହାକୁ କିଣିଥାଏ, ତେବେ ମାର୍ଜିନ୍ ଉପରେ 18% ଟିକସ ଲାଗିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାରେ ବସିଥିବା ଏ ବୈଠକରେ ଆହୁରି ଅନେକ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ କ୍ଷେତ୍ର, ଯେପରି ରିଟେଲରମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଗିଫ୍ଟ ଭାଉଚରକୁ ଜିଏସ୍ଟି ପରିସର ବାହାରେ ରଖାଯାଇଛି। ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପ୍ରିମିୟମ ଉପରେ ଟିକସ ହ୍ରାସ ନିଷ୍ପତ୍ତିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଏ ବିଷୟରେ ମନ୍ତ୍ରୀ ଗୋଷ୍ଠୀ ବୈଠକରେ ସହମତି ପ୍ରକାଶ ପାଇନାହିଁ। ଅର୍ଥମନ୍ତ୍ରୀ ସୀତାରମଣ କହିଲେ ଯେ ସ୍ୱାସ୍ଥ୍ୟ ବୀମା ସହିତ ଜଡ଼ିତ କାର୍ଯ୍ୟ ପାଇଁ ମନ୍ତ୍ରୀ ଗୋଷ୍ଠୀକୁ ଅଧିକ ସମୟ ଲୋଡ଼ା। ଏହା ଉପରେ ବୀମା ନିୟାମକ ଆଇଆର୍ଡିଏଆଇର ମତ ବି ଆବଶ୍ୟକ ରହିଛି। ଏହା ପରେ ଯାଇ ମନ୍ତ୍ରୀ ଗୋଷ୍ଠୀ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଏବଂ ପରେ ଏହା ଜିଏସ୍ଟି ପରିଷଦକୁ ଆସିବ। ଜିଏସ୍ଟି ପରିଷଦ ଏହା ସ୍ପଷ୍ଟ କରିଛି ଯେ 50%ରୁ ଅଧିକ ଫ୍ଲାଏ ଆଶ୍ ସାମଗ୍ରୀଯୁକ୍ତ AAC block HS code 6815 ଅନ୍ତର୍ଗତ ଆସିବ ଏବଂ ଏହା ଉପରେ 18% ବଦଳରେ 12% ଜିଏସ୍ଟି ଲାଗୁ ହେବ। ଏହା ସହିତ ଫର୍ଟିଫାଏଡ୍ ରାଇସ୍ କର୍ଣ୍ଣେଲ୍ ଉପରେ ଜିଏସ୍ଟିକୁ 18%କୁ 5%କୁ ଖସାଇବାକୁ ନିଷ୍ପତ୍ତି ନେଇଛି ପରିଷଦ। ସିନେମା ହଲ୍ ଏବଂ ଥିଏଟରରେ ବିକ୍ରି ହେଉଥିବା ରେଡି ଟୁ ଇଟ୍ ପପକର୍ଣ୍ଣ ଉପରେ ଟିକସ ଦରକୁ ସ୍ପଷ୍ଟ କରିଛି ଜିଏସ୍ଟି ପରିଷଦ। ଏହା ଅନୁସାରେ ପ୍ରି ପ୍ୟାକେଜ୍ଡ ହୋଇନଥିଲେ ଲୁଣ ଏବଂ ମସଲା ସହିତ ମିଶ୍ରିତ ପପକର୍ଣ୍ଣ ଉପରେ 5% ଜିଏସ୍ଟି ଲାଗିବ। ଯଦି ଏହା ପ୍ରି ପ୍ୟାକେଜ୍ଡ ଏବଂ ଲାବେଲ୍ ହୋଇଥିବ, ତେବେ 12% ଟିକସ ଲାଗିବ। ସେହିଭଳି ଚିନି ସହିତ ମିଶ୍ରିତ ପପକର୍ଣ୍ଣ ଉପରେ 18% ଜିଏସ୍ଟି ଲାଗିବ। ବ୍ୟାଙ୍କ କିମ୍ବା ବିତ୍ତୀୟ ପ୍ରତିଷ୍ଠାନଙ୍କ ଦ୍ୱାରା ଋଣ ଗ୍ରହୀତାଙ୍କ ଉପରେ ଲଗାଯାଉଥିବା ଜୋରିମାନା ଉପରେ କୌଣସି ଜିଏସ୍ଟି ଲାଗିବ ନାହିଁ। ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିଷଦକୁ ଆଣିବା ନେଇ ଏକ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି ଯେ ରାଜ୍ୟଗୁଡ଼ିକ ଏହା ସପକ୍ଷରେ ନାହାନ୍ତି। ଏହା ଉପରେ ଆଜି ବିସ୍ତୃତ ଭାବରେ ଚର୍ଚ୍ଚା ହୋଇଛି, କିନ୍ତୁ ରାଜ୍ୟଗୁଡ଼ିକ ପେଟ୍ରୋଲ, ଡିଜେଲ ଏବଂ ଏଟିଏଫ୍କୁ ଜିଏସ୍ଟି ପରିଷଦକୁ ଆଣିବାକୁ ଚାହୁଁନାହାନ୍ତି। ଜିନ୍ ଥେରାପିକୁ ସମ୍ପୂର୍ଣ୍ଣ ରୂପେ ଜିଏସ୍ଟି ମୁକ୍ତ କରାଯାଇଛି। ଗୋଲମରିଚ ଏବଂ କିସମିସ୍ ଉପରେ ସ୍ଥିତି ସ୍ପଷ୍ଟ କରାଯାଇଛି। ଯଦି ଜଣେ ଚାଷୀ ଏହାକୁ ବିକ୍ରି କରେ, ତାହା ଉପରେ କୌଣସି ଟିକସ ଲାଗିବ ନାହିଁ। 2000 ଟଙ୍କାରୁ କମ୍ ପେମେଣ୍ଟ କରୁଥିବା ପେମେଣ୍ଟ ଏଗ୍ରିଗେଟରଙ୍କୁ ଜିଏସ୍ଟି ଛାଡ଼ ଦେବାକୁ ନିଷ୍ପତ୍ତି ହୋଇଛି। Bureau report, news today.